ସ୍ମିତା ଅଛନ୍ତି କେଉଁଝରରୁ। ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର। ମ୍ୟାଡ଼ାମ ନମସ୍କାର। ନମସ୍କାର, ମୁଁ ଯାଜପୁରରୁ କହୁଛି ସ୍ମିତା। ଆଜ୍ଞା କୁହନ୍ତୁ ମ୍ୟାଡ଼ାମ କ'ଣ ପ୍ରଶ୍ନ ରହିଛି। ମୋର ବୟସ 22 ବର୍ଷ। ରେଜିଷ୍ଟର ପଢ଼ୁଛି, ଏବେ ହଠାତ୍ ଏଇ ମାସେ ଦିନକୁ ତାର ଟିକେ ଅଛି ଯୋଉ ମାନେ ଆଜମା ଟେଣ୍ଡେନ୍ସି ଅଛି। ଏବେ ମାସେ ଦେଢ଼ ମାସ ହେଲା ଥରେ ସିଏ ତା ମୁଣ୍ଡ କ'ଣ ହେଲା ଅସୁସ୍ଥ ହେଇଯାଇଥିଲା। ସେଇଦିନ ଠାରୁ ଏପର୍ଯ୍ୟନ୍ତ ତା ସବୁବେଳେ କିନ୍ତୁ ଗୋଟେ ମତେ ଟିକେ ଡିଷ୍ଟର୍ବ ରଖିଛି, ଭୟରେ ଥରୁଛି, ଦେହରୁ ଝଡ଼ା ବୋହିଯାଉଛି, ପୁରା ଦୁର୍ବଳ ହେଇଗଲାଣି। ତ ଆମେ କ'ଣ ସାର୍କୁ ପଚାରିବାକୁ ଚାହୁଁଛୁ କି ଆମର ଯୋଉ ଗାଁରେ କି ଆତ୍ମା ଫାତ୍ମା କି ପେଟ କ'ଣ ମାରି ବସିଛି ଆଉ ତାକୁ ଆଣିକି ଝଡ଼ା ଝୁ କରିବା, ଆମେ ତ ଚାହିଁବୁ ଯେ ଆପଣ ଅନ୍ଧବିଶ୍ୱାସକୁ ଜମା ଯାଆନ୍ତୁନି, କିନ୍ତୁ ଯେହେତୁ ଡକ୍ଟର ବି ଶୁଣି ପାରୁଛନ୍ତି ଆପଣଙ୍କ କଥା, ଡକ୍ଟର ସ୍ୱାଇଁ କ'ଣ ଏହାର ସଲ୍ୟୁସନ? ମୁଁ ଆମେ ବର୍ତ୍ତମାନ ଏଇ କଥା ଆର ଜଷ୍ଟ ପୂର୍ବରୁ ଆମେ ଡିସ୍କସନ କରିଥିଲେ, ମୁଁ କହିଥିଲି କେତେଟା ଶାରୀରିକ ରୋଗ ସାଙ୍ଗରେ ସବୁରେ ମାନସିକ ରୋଗ ଜଡ଼ିତ ହୋଇଥାଏ, ଯେମିତିକି ମୁଁ କହିଥିଲି ବ୍ଲଡ଼ ପ୍ରେସର, ଡାଇବେଟିସ୍, ସେମିତି ଗୋଟେ ରୋଗ ହେଉଛି ବ୍ରୋଙ୍କିଆଲ ଆଜମା। ଯେଉଁମାନଙ୍କର ବ୍ରୋଙ୍କିଆଲ ଆଜମା ଥାଏ ତା ସହିତ ଜେନେରାଲାଇଜ୍ ଆଙ୍ଗଜାଇଟି ଡିଜର୍ଡର୍ ରହିଥାଏ, ଆଉ ଦୁଇଟା ଯାକ ରୋଗର କୋର୍ସକୁ ଆଫେକ୍ଟ କରନ୍ତି। ତେଣୁ ଯଦି ତାଙ୍କର ଆଙ୍ଗଜାଇଟି ରୋଗ ଅଛି ଆଉ ବ୍ରୋଙ୍କିଆଲ ଆଜମା ଅଛି, ସେ ଦୁଇଟା ରୋଗ ପାଇଁ ଟ୍ରିଟମେଣ୍ଟ ହେବା ଦରକାର। ଆଉ ଯେହେତୁ ସେ କେଉଁଝରରୁ ଫୋନ୍ କରିଛନ୍ତି, କେଉଁଝରରେ ଗୋଟେ ମେଡ଼ିକାଲ କଲେଜ ଅଛି, ଯାଜପୁରରେ ଅଛି, ସେ ଆସି କଟକରେ ଟ୍ରିଟମେଣ୍ଟ କରିପାରିବେ, କିମ୍ବା ଦରକାର ପଡ଼ିଲେ କେଉଁଝର ଯାଇପାରିବେ, କିମ୍ବା ତାଙ୍କ ନିୟରେଷ୍ଟ ହସ୍ପିଟାଲରେ ଡାକ୍ତରଙ୍କୁ ପରାମର୍ଶ କରିପାରିବେ। ଆଉ ପରାମର୍ଶ କଲେ ଏଇ ଆଙ୍ଗଜାଇଟି ରୋଗ ସମ୍ପୂର୍ଣ୍ଣ ଭଲ ହେବା ସହିତ ଏଇ ରୋଗ ତାଙ୍କର ଯେଉଁ ଆଜମା ଅଛି, ଆଜମାର କୋର୍ସକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିବ। ଓକେ, ଧନ୍ୟବାଦ ସ୍ମିତା ମ୍ୟାଡ଼ାମ ଆମକୁ କଲ୍ କରିଥିବାରୁ। ଡକ୍ଟର ସ୍ୱାଇଁ, ଯେମିତି ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ ମାନେ ବିଶେଷ କରି ଯେତେବେଳେ କି ଏମିତି କିଛି ସମସ୍ୟା ଦେଖାଦେଉଛି, ତାହେଲେ ପ୍ୟାରେଣ୍ଟସ୍ମାନଙ୍କ ଭୂମିକା କ'ଣ ରହିବା ଦରକାର, ଆଉ ଯଦି ଯେଉଁମାନଙ୍କର ଏଇ ସମସ୍ୟା ରହିଛି ସେମାନେ କେଉଁ କେଉଁ ଜିନିଷକୁ ସବୁ ଆଭଏଡ଼ କରିବା ଦରକାର? ଆମ ସୋସାଇଟିରେ ବର୍ତ୍ତମାନ ଆଙ୍ଗଜାଇଟି, ଡିପ୍ରେସନ୍ ଆଉ ସୁଇସାଇଡ୍ ବହୁତ ବଢ଼ିଯାଇଛି। ଏଠି ଆମେ ସବୁବେଳେ ଯଦି ଗୋଟିଏ ଜିନିଷକୁ ଚିନ୍ତା କରିବା, ପ୍ରତ୍ୟେକ ରୋଗରେ ଆମେ ଚିନ୍ତା କରୁ ଗୋଟେ ରୋଗୀକି କେମିତି ଗୋଟେ ରୋଗଟାକୁ କେମିତି ପ୍ରତିଷେଧକ କରିବା, ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ ପ୍ୟାରେଣ୍ଟସ୍ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଜିନିଷ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଉପଦେଶ ଦେବି, ସମସ୍ତେ ନିଜ ପିଲାମାନଙ୍କୁ ଶିଖାନ୍ତୁ ପିଲାବେଳେ କେମିତି ଖୁସିରେ ରହିବ। ସବୁ ପିଲାମାନେ, ସବୁ ପ୍ୟାରେଣ୍ଟସ୍ମାନେ ବର୍ତ୍ତମାନ ବାପା ମାଆ ମାନେ ସେମାନେ ପିଲା ଯେତେବେଳେ ସ୍କୁଲରେ ପାଠ ପଢୁଛି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ସ୍କୁଲରେ ତୁ କେମିତି ଫାଷ୍ଟ ହେବୁ। ତେଣୁ ସ୍କୁଲରେ ଫାଷ୍ଟ ହେବା ଅପେକ୍ଷା ଆପଣ ପିଲାଙ୍କୁ ଶିଖାନ୍ତୁ ପିଲା ବଡ଼ ହେଲେ କେମିତି ଖୁସିରେ ରହିବ, କ'ଣ ଫାଷ୍ଟ ହେଇକିରି ଏକ ହେଇକିରି କ'ଣ କରିବ ତାକୁ ଶିଖାନ୍ତୁନି, ତାକୁ ଶିଖାନ୍ତୁ ତା'ର ଷ୍ଟ୍ରେଙ୍ଥ କ'ଣ। ଆଉ ସବୁବେଳେ ପିଲା ଶିଖିବା ଦରକାର ତା'ର ବିଲଙ୍ଗିଂନେସ୍ କ'ଣ, ମାନେ ଗୋଟେ ପିଲା ଜାଣିବା ଦରକାର ପରିବାର ସେତେବେଳେ ଜନ୍ମ ହୋଇଛି ସେ କ'ଣ କରିବା ଦରକାର। ଆଉ ଗୋଟେ ଜିନିଷ ପିଲା ବାପା ମା' ଶିଖିବା ଦରକାର, କୋପିଂ ମେକାନିଜିମ୍ ମାନେ ଛୋଟବେଳେ ପିଲା ଗୋଟେ ସାମାନ୍ୟ ମାନସିକ ଚାପକୁ କେମିତି ଫେସ୍ କରିବ। ଯେହେତୁ ଆଜିକାଲି ଆମ ବାପା ମାଆଙ୍କ, ଆଜିକାଲି ଦୁନିଆରେ ସମସ୍ତଙ୍କର ଗୋଟିଏ ଦୁଇଟି ପିଲା, ସମସ୍ତେ ପିଲା ଯାହା କହିଲା, ଯଦି ସ୍କୁଲରେ କିଛି ଟ୍ୟାକ୍ସ ଦିଆଯାଇଛି, ଯଦି ପିଲା କିଛି ଜିନିଷ ମାଗିଲା ବାପା ମାଆଣେ ତାକୁ ଦୋକାନରୁ ଦେଇଦେଲେ, ଯଦି ପିଲାର କ'ଣ ଦରକାର ବାପା ମାଆ ସବୁ ପୂରଣ କରିଦେଲେ। ତେଣୁ ପିଲା କ'ଣ ହେଉଛି, ପିଲା ଶିଖିଲାନି କେମିତି ତାକୁ କୋପିଂ କରାଯାଏ, ଷ୍ଟ୍ରେସ୍କୁ କେମିତି କୋପିଂ କରାଯାଏ, ପିଲା ଜାଣିଲାନି ତା'ର ସୋସାଇଟିର ରୋଲ୍ କ'ଣ। ତେଣୁ କ'ଣ ହୁଏ, ଯେତେବେଳେ ସେଇ ପିଲା ଘର ବାହାରକୁ ଚାଲିଯାଉଛି, ଅର୍ଥାତ୍ ବଡ଼ ହେଉଛି, ସେ କୌଣସି ଗୋଟେ ସାମାନ୍ୟ ମାନସିକ ଚାପ ହେଲେ ତାକୁ ଆଉ ସହ୍ୟ କରିପାରୁନି, କାହିଁକି ନା ପିଲାର କୋପିଂ ନାହିଁ। ତେଣୁ ଛୋଟ ଛୋଟ ଜିନିଷରେ ତା'ର ଫ୍ରଷ୍ଟ୍ରେସନ୍ ଡେଭଲପ୍ କରୁଛି। ତେଣୁ ବାପା ମାଆ ମାନେ ଏଇ ଜିନିଷ ଗୁଡ଼ାକ ପିଲାକୁ ନିହାତି ଶିଖାଇବା ଦରକାର। ଖାଲି ସେତିକି ନୁହେଁ, ସ୍କୁଲରେ ପ୍ରତ୍ୟେକ ସ୍କୁଲରେ ସବୁ ଟିଚରମାନେ ପିଲାମାନଙ୍କୁ ଶିଖିବା ଦରକାର କେମିତି ଖୁସିରେ ରହିବାକୁ ହୁଏ। ଆପଣ ଜାଣିଥିବେ ଆମ ଭାରତବର୍ଷର କେତେଟା ରାଜ୍ୟ ଅଛି ଯେଉଁ ଜାଗାରେ ସବୁ କେମିତି ଖୁସିରେ ରହିଯିବ, ସେଥିପାଇଁ ଆଜିକାଲି ଚିଲଡ୍ରେନ୍ମାନଙ୍କର କ୍ଲାସ୍ କରାହେଲାଣି, ଯେଉଁଟାକୁ କୁହାହେଉଛି ପଜିଟିଭ୍ ମେଣ୍ଟାଲ୍ ହେଲ୍ଥ ଫର୍ ପଜିଟିଭ୍ ୱେଲ୍ବିଂ। ତେଣୁ ସେଗୁଡ଼ାକ ବାପା ମାନେ ନିହାତି ଶିଖିବା ଦରକାର। ତେଣୁ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।